व्यक्ति दस मास भीतर स्वयतर ओडिशा आसुचंती स्वयतर ओडिशा आसुचंती किंतु दामनगर को भूली गले आपण प्रिय मुख्यमंत्री किए अच्छंती दामनगर के केबे भूली बे नाही आपण समस्या समाधान हबा पर्यंत आपण प्रिय मुख्यमंत्री आम को सोईबा के देबे नाही मुख्यमंत्री बाकुरा दायित्व मु नउजी किंतु सामान्य गोटा जलसेचन सुविधा भी होपारानी এই বর্ষ মানে ধান বোধ হয় 30% প্রদর্শন হবনি কাহিকি না মরুড়ি হয়ে গেল নবীন সরকার 25 বর্ষ শাসন কালে আমার বিজেপুর নির্বাচন মন্ডলী কে বারম্বার প্রতারণা পরে প্রতারণা করে চালছন সব যোজনার অধাতিয়া করে যোজনা পকে ছিল বলকে আর যোজনা কিছু ভুলি যাইছন মুখ্যমন্ত্রী যেত নিজে তত্ত্বাবধানে অনেক সে বিকাশ বালেশ্বরে হই নাই পিপিলি কি গোটে নূয়া পিপিলি করি কাই মুখ্যমন্ত্রী কাই সেই দৃঢ় দেখা ସିଏ ଭଲ ନୁହେଁ ଇଏ ଭଲ ନୁହେଁ ଏକା ମୁଁ ଅଟେ ଭଲ ନେବା କଥା ତୁହି ସଦା ମନେ ରଖ ଦେବା କଥା ପଛେ ଭୁଲ ଚାଲୁଣି ବେଳେବେଳେ କଡ଼ା ନ ଗଣି ଆଉ କାହାକୁ ତାଚ୍ଛଲ୍ୟ କର ଧାମନଗରରେ 5G ଅଧ୍ୟକ୍ଷ ମିଷ୍ଟର ଭିକେ ପାଣ୍ଡିଆନ୍ ଆଉ କାହା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବାର ଦୁଃସାହସ କରିବା ପୂର୍ବରୁ ଅନ୍ତତଃ ପକ୍ଷେ ଏମାନଙ୍କ କଥା ଟିକେ ଶୁଣିବାର ଥିଲା ଛଳନାର ନୀଳ କଭର ତଳେ ହାଇ ମାରି ଓଡ଼ିଶାର 4.5 କୋଟି ଲୋକଙ୍କୁ ନିଜ ପରିବାର କହୁଥିବା ତାଙ୍କ ଦଳର ସୁପ୍ରିମୋ କେମିତି ପ୍ରତିଶ୍ରୁତି ବାଣ୍ଟି ପରେ ପ୍ରତାରଣାର ଗାତ ଖୋଳି ସେ ସବୁକୁ ପୋତି ଦିଅନ୍ତି ସେ କଥା ବି ଅନ୍ତତଃ ପକ୍ଷେ କାର୍ତ୍ତିକେୟନ ଆଜ୍ଞା ମଗଜରେ ଭର୍ତ୍ତି କରିବାର ଥିଲା ଜେନେରାଲ ଇଲେକ୍ସନ ପାଇଁ ଆଉ ମାତ୍ର 18 ମାସ ଅଛି କିନ୍ତୁ ଏ ଭିତରେ ଆମେ 5 ବର୍ଷର କାମ କରିପାରିବା ମୁଁ ନିଜେ ଏହାକୁ ଦେଖିବି ସରକାର ଆସିବର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ 2 କିସ୍ତି ପାଇଁ 10,000 ଟଙ୍କା ମିଳିବ ମୁଁ ବି ବହୁତ ଖୁସି ବିଜେପୁରର ବିକାଶ ମୋର ଦାୟିତ୍ୱ ଆପଣମାନେ ମୋର ପରିବାର ପାଣ୍ଡିଆନ ବାବୁ ଏସବୁ କଥା ଆପଣଙ୍କ ସୁପ୍ରିମୋ ହିଁ କହିଥିଲେ ତ ଉପନିର୍ବାଚନ ସମୟରେ ଦାୟିତ୍ୱ ନେବାର ଲଲିପପ୍ ବାଣ୍ଟିଥିଲେ ତ ହେଲେ ଏବେ ସେ ସବୁ ଜାଗା କେମିତି ଅଛି ପ୍ରତିଶ୍ରୁତି ପାଇଥିବା ମଣିଷମାନେ ବାସ୍ତବତାକୁ ଅନୁଭବ କଲେଣି ନା ପ୍ରତାରଣାର ବିରହ ସଙ୍ଗୀତରେ ହିଁ ବୁଡ଼ିକି ଅଛନ୍ତି ଦେଖନ୍ତୁ ଅସଲିୟତ 2019 ବିଧାନସଭା ନିର୍ବାଚନ ପରେ ପ୍ରଥମ ନିର୍ବାଚନ ହୋଇଥିଲା ପାଟକୁରା ବିଧାନସଭା କ୍ଷେତ୍ରରେ ପୂର୍ବତନ ମନ୍ତ୍ରୀ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରରେ ଯାଇ ନିଜେ ପାଟକୁରାର ଦାୟିତ୍ୱ ନେବେ ବୋଲି ଗଦେଇ ଦେଇଥିଲେ ପ୍ରତିଶ୍ରୁତିର ପାହାଡ଼ ଏହି ନିର୍ବାଚନରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ଭାଗ୍ୟ ଖୋଲିଗଲା କିନ୍ତୁ ପାଟକୁରାବାସୀ ଏବେ ବି ଅନ୍ଧାରରେ ସେମାନଙ୍କ ଭାଗ୍ୟ ଅଣ୍ଡାଳୁଛନ୍ତି ସେମାନଙ୍କ ସମସ୍ୟା ବୁଝିବାକୁ ଆପଣଙ୍କ ସୁପ୍ରିମୋଙ୍କ ପାଦ କେଉଁଦିନ ସେଠି ପଡ଼ିବ ଆପଣ ଦୟାକରି ଟିକେ କହିବେ କି ସ୍କୁଲକୁ ଯାଆନ୍ତୁ ଟିଚର ନାହାନ୍ତି ଏବଂ 5G ନାଁରେ ଯେଉଁ ପ୍ରହସନ କରିଛନ୍ତି ଖାଲି ରଙ୍ଗ ମାରି ନେଇକରି ବର୍ତ୍ତମାନ 40 କୋଟି ଟଙ୍କା ପାଟକୁରାରୁ ଗୋଟେ ହଡ଼ପ ହୋଇଛି ଏବଂ ସେଇଟା ଦଳୀୟ ପାଣ୍ଠିକି ଯାଇଛି ତେଣୁ ଏଠି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ପାଟକୁରା ମୋର ଏପର୍ଯ୍ୟନ୍ତ ପାଟକୁରାବାସୀଙ୍କର କୌଣସି ଗୋଟିଏ ଟଙ୍କାଟାରେ ବି ଉନ୍ନତି ହେଇନି ନା ମାଟି ମୁଠାଏ ବି ପଡ଼ିନି 2018-2019 2 ବର୍ଷରେ 2-2 ଉପନିର୍ବାଚନରେ ଶାସକ ଦଳକୁ ଭୋଟ୍ ଅଜାଡ଼ି ଦେଇଥିଲେ ବିଜେପୁର ଭୋଟର ଏପରିକି ଆପଣଙ୍କ ଦଳର ସୁପ୍ରିମୋ ଏଠାରୁ 2019 ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିଲେ ତାପରେ ବି ଧୋକା ସବୁଠୁ ବଡ଼ ଧୋକା ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ନାଁରେ ପ୍ରକଳ୍ପ ହେବା ପାଇଁ ବର୍ଷ ବର୍ଷ ଲାଗିଲା ଆଉ ଯେତେବେଳେ କାର୍ଯ୍ୟକାରୀ ହେଲା 37 ଗାଁର କ୍ଷେତକୁ ପାଣି ମାଡ଼ି ପାରିଲା ନାହିଁ ଗାଁ ଲୋକେ ଜିଲ୍ଲାପାଳଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କ ଯାଏ ଚିଠି ଲେଖି ଲେଖି ନୟାନ୍ତ ହେଲେଣି ପୁଲା ପୁଲା ମାଲ ମାଲ ପ୍ରତିଶ୍ରୁତି ତମର ଅଞ୍ଚଳକେ ସବୁ ଅଞ୍ଚଳକେ ପାନ୍ ଖାଇବା ଲାଗି ଦେମୁ ତମର ସବୁ ଜମିକେ ଚାଷ କରବାର୍ ଲାଗି ପାନ୍ ଦେମୁ ତମର ସ୍କୁଲରେ ମାଷ୍ଟର ଦେମୁ ତମର ଡାକ୍ତରଖାନାରେ ଡାକ୍ତର ଦେମୁ
ଏନ୍ତା କରି ତମର ସବୁ ଗାଁରେ କଲ୍ୟାଣ ମଣ୍ଡପ ହେବା, ସବୁ ଗାଁରେ ବଗିଚା ହେବା, ସବୁ ଗାଁରେ ସ୍କୁଲର ଉନ୍ନତି ହେବା, ବହୁତ କିଛି ଗଲା ପରେ ସବୁ ଫମ୍ପା ଭାଷଣ ବାହାରିଲା, ମିଥ୍ୟା ପ୍ରତିଶ୍ରୁତି ବାହାରିଲା। 2020ରେ ହୋଇଥିଲା ବାଲେଶ୍ୱର ସଦର ଉପନିର୍ବାଚନ, 2019ରେ ହି ଆସନ ବିଜେପି ଖାତାକୁ ଯାଇଥିଲା। ସବୁ କଳବଳ ଲଗାଇ ବାଲେଶ୍ୱରକୁ ନିଜ କବ୍ଜାକୁ ନେବାକୁ ଉଦ୍ୟମ କରିଥିଲା ବିଜେଡି। ଏଠାରେ ବି ନବୀନ ଗାଇଥିଲେ ପୁରୁଣା ରାଗ, ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନକୁ 4 ବର୍ଷ ବିତିବାକୁ ବସିଥିବା ବେଳେ ଜିଲ୍ଲାରେ ପାଣି ସମସ୍ୟା ଏଯାଏ ଯେମିତିକୁ ସେମିତି। କୋଷ୍ଟାଲ କେନାଲ ଓ ରିଙ୍ଗ ରୋଡ୍ କାମ ଏଯାଏ ଆରମ୍ଭ ହୋଇପାରିଲା ନାହିଁ। ମୋଟାମୋଟିରେ ବିକାଶର କିଛି ଯେଉଁ କହୁଛନ୍ତି, ଯେତେ ଜୋରରେ ଆମେ ବିକାଶ କରୁଛୁ ସେତେ ଜୋର ବିକାଶ କିଛି ନାହିଁ। ଏହି ବସ୍ ଷ୍ଟାଣ୍ଡ କଥାରୁ ଆପଣ ଜାଣିଥିବେ, ବସ୍ ଷ୍ଟାଣ୍ଡଟାକୁ ବସ୍ ଷ୍ଟାଣ୍ଡ ନ କରିକିରି କହିଲେ ଆପାର୍ଟମେଣ୍ଟ କରିବି କି ଉହା, ଏଇ କ'ଣ ଇଏ କାହାର କିଏ ନିଷ୍ପତ୍ତି, କିଏ କ'ଣ କରୁଛି ତାହା ବି କେହି ଜାଣିପାରୁନି। ପିପିଲିରେ ବି ସମାନ କ୍ୟାସେଟ୍ ବଜାଇଥିଲେ ଆପଣଙ୍କ ସୁପ୍ରିମୋ। ଜିଲ୍ଲାର ପ୍ରସିଦ୍ଧ ଦାଣ୍ଡ ମୁକୁନ୍ଦପୁର ଗୋପୀନାଥ ଦେବଙ୍କ ମନ୍ଦିରର ଉନ୍ନତିକରଣ ହେଉ ଅବା 33 ଏକର ପରିମିତ ବଡ଼ ପୋଖରୀର ସୌନ୍ଦର୍ଯ୍ୟକରଣର କଥା ହେଉ, କିଛି ନହେଲେ ପୁରୀ ଜିଲ୍ଲାର ଏକମାତ୍ର ଶୀତଳ ଭଣ୍ଡାର ସାତଶଙ୍ଖସ୍ଥିତ ଉତ୍ତରାୟଣୀ ସମବାୟ ଶୀତଳ ଭଣ୍ଡାର କଥା ଥରେ ଆପଣ କି ଆପଣଙ୍କର ମାନ୍ୟବର ଭାବିଥାନ୍ତେ। ସେଟାକୁ କହିବା ତାଙ୍କର ଗୋଟେ ବାହୁଲ୍ୟ। ଏ ବ୍ରଜରାଜନଗରରେ କହିଥିଲେ, ପ୍ରଥମେ ବିଜେପିରେ କହିଥିଲେ, ତାପରେ ତିର୍ତ୍ତୋଲରେ କହିଥିଲେ ସୂତାକଳ କରିଦେବେ ବୋଲି, ତାପରେ ପିପିଲି କହିଲେ, ମୁଁ ପୁରା ପିପିଲି ହେଲା ରାଜଧାନୀର ଇଏ ସୀମାକୁ ଲାଗିଛି, ପିପିଲିକି ଗୋଟେ ନୂଆ ପିପିଲି କରିବି, କାହିଁ ମୁଖ୍ୟମନ୍ତ୍ରୀ କାହିଁ ସେଇଦିନ ଦେଖା ନା। ପାଣ୍ଡିଆନ ବାବୁ, ପ୍ରତିଶ୍ରୁତିକୁ କେମିତି ପ୍ରତାରଣାରେ ପରିଣତ କରାଯାଏ ତାହା ଆପଣ ଆପଣଙ୍କ ଦଳ ଆଉ ଆପଣଙ୍କ ମୁଖିଆଙ୍କ ଠାରୁ କିଏ ଅଧିକ ଜାଣେ। ଯେଉଁ ଧାମନଗରରେ ଆପଣ ବାହାସ୍ଫୋଟ ମାରିଲେ ସେଠି ଗହରା ଟିକିରି ପର୍ଯ୍ୟଟନ ସ୍ଥଳର ବିକାଶ ହୋଇଛି, ବୈତରଣୀ ନଦୀର ବନ୍ୟା ନିୟନ୍ତ୍ରଣ ପାଇଁ ଦାବିକୁ ଆଜି ବି ମିଳିଛି ପ୍ରତିଶ୍ରୁତିର ମଲମ, ଧୂଷୁରୀ ଓ ତିହିଡ଼ିରେ ଦମକଳ କେନ୍ଦ୍ର ସ୍ଥାପନା, ଅସୁରାଳି ଅଞ୍ଚଳରେ ଆଖୁ ଚାଷୀଙ୍କ ପାଇଁ ଅନୁଦାନ କେଉଁଠି ଅଛି, ପଦ୍ମପୁର ଜିଲ୍ଲା ଦାବି ହେଉ କି ତିର୍ତ୍ତୋଲର ଦାୟିତ୍ୱ ନେଇଥିବା ବିଜେଡି ସୁପ୍ରିମୋ ସାରଳା ସୂତାକଳ କଥା ସମ୍ପୂର୍ଣ୍ଣ ପାଶରି ଯାଇଥାନ୍ତୁ। ଆପଣଙ୍କ ପ୍ରତିଶ୍ରୁତି ପୂରଣର ଇଏ କିଞ୍ଚିତ୍ ମାତ୍ର ପ୍ରମାଣ, ପୁରା ପୋଥି ଖୋଲିଗଲେ ସ୍କନ୍ଧ ପରେ ସ୍କନ୍ଧ ଶେଷ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।